어여 다루 하루. 어여 하루 하루. 어여 하루 하루. 어여 뛰어 달래. 세다만 거해라. 개 토가 토가래 토가. 거대 이리스라 어디 가해라. ରାତିରେ ଅନଲାଇନ୍ ରାତି ଘଣ୍ଟାରେ ଅନଲାଇନ୍ ମାନେ ଆମ୍ବୁଝିଲୁ ଆମ୍ବୁଝିଲୁ ହ୍ୟାଲୋ ଭାଇ ନମସ୍କାର ମୁଁ ତ୍ରିଲୋଚନ ଆଜି ରାତି ତିନିଟା ହେଲାଣି ତିନିଟା ହେଲାଣି ଚାହା ପିଉଛି ଦେଖ ଆମେ ଚାହା ପିଇକି ସବୁ ଭାଇମାନେ ସବୁ ମିଶିକି ଚାହା ପିଉଛୁ ମାନେ ଏବେ ଚାହା ପିଇ ସାରିଲା ପରେ ଯିବୁ ପଞ୍ଚଦଣ୍ଡ ଦେଖିବା ପାଇଁ ଆଉ ଜଣେ ସେପଟେ ଡାକୁଛନ୍ତି ଝୁନଝୁନ କରିଦେଉଛି ପୁରା ଚାହା ଫୁଲ ହବ ତା ଲଜ୍ଟା ଖୋଲୁନି ସେପଟେ ଜଣେ ଡାକୁଛନ୍ତି ଆମେ ଚାହା ପିଉଛୁ ଦେଖିବା ଆଗକୁ କ'ଣ ହେଉଛି ପଞ୍ଚଦଣ୍ଡ ତ ଦେଖିବା ପାଇଁ ଯିବ ଆଉ ଜଣଙ୍କୁ ରାତି ତିନିଟାରେ ନିଦ ହେଲାଣି ସେ କହିଲି କବାଡ଼ ବାଡ଼ୁଛି ରେ କବାଡ଼ କିଏ ଖୋଲିବନିରେ ଆରେ ରୁମ୍ ନାହିଁ ରୁମ୍ ନାହିଁ ଆ ପଳେଇଆ ଆ ରୁମ୍ ନାହିଁ ଏ ରୁମ୍ ଦିଅନି ଭାଇନା ରୁମ୍ ଦିଅନି ଭାଇନା ଚାହା ବି ପିଇ ହେଉନି ଚାହା ଡଲି ଅୟ ମାନେ ସେ ଅୟ ନାହିଁ ନେଗେଟିଭ ହବ ଆମେ ସେ ଅୟ ଅଛୁ ସେପଟେ ସେମିତି ଥାନ୍ତୁ ଆମେ ଯାଉଛୁ ପଞ୍ଚଦଣ୍ଡ ଦେଖିବୁ ତାପରେ କଥାବାର୍ତ୍ତା ବର୍ତ୍ତମାନ ଆମ ହିରୋ ବର୍ତ୍ତମାନ ପାଇଁ ପହଞ୍ଚିଲେ ମାନେ ରାତିଯାକ କ'ଣ କରୁଥିଲ ରାତିଯାକ କ'ଣ କରୁଥିଲ ଆଜି କ'ଣ ଦେଖା ଦର୍ଶନ ଦେଲନି ଆକୁ ରାତି ଘଣ୍ଟରେ ଫୋନ୍ କଲି ପିଲାଟା କହିଲା ମୁଁ ଉଠିବି ବାପଟା ଖେଳ ମୋବାଇଲଟା ସାଇଲେଣ୍ଟ ରାତିରେ ଅନଲାଇନ୍ ରାତି ଘଣ୍ଟାରେ ଅନଲାଇନ୍ ମାନେ ଗରମ ଦିନରେ ବି ଥଣ୍ଡା ହଉଛି ଯତ୍ନ ନିଆହଉଛି କିନ୍ତୁ ଦେହର ଯତ୍ନ ନିଆ ହଉନି ଭିତରେ କିଛି ନାହିଁ ଖାଲି ପମ୍ପା ଭାଇ ରୁମ୍ ଫୁମ୍ କ'ଣ ଅଛି କି ଥଣ୍ଡା ନା ମୋ ବ୍ଲାକ୍ ଏକା ଆସୁଛି ଏପଟେ ଲାଇଟ୍ଟା ପଡ଼ୁଛି ଏପଟୁ ବଢ଼ିଆ କ୍ଲିୟର୍ ଆଉଥିଲା ମୁଁ ଜାଣିପାରିଲି ନାହିଁ ନା ତମେ କୁଆଡ଼େ ପଳେଇ ଆସୁଥିବ ମାଙ୍କଡ଼ ଭଳିଆ କିଏ ରାତି ତିନିଟା ହେଲାଣି ତିନିଟା ବାଜିକି ସାତ ତଥାପି ଆମର ଉତ୍ତୁପାତ ଛାଡ଼ୁନି ଦେଖ ଏଇଟା ରିଆ ବସ୍ଟା ଲାଗିଛି ଯାଇକି ପଚାର ମୁଁ କେତେ ନମ୍ବର ମାଣ୍ଡୁଟା ହେଲି ମାନେ ଏବେ ଆମେ କ'ଣ ଚାଲୁ ଦଣ୍ଡ ଦେଖିବା ପାଇଁ ପଞ୍ଚଦଣ୍ଡ ମହାମିଳନ ମାନେ ଯାହା ପାଇଁ ମାନେ ଗୋଟେ ଅଧଘଣ୍ଟା ଖଟି ହେଲା ମାନେ ଏମିତି ପ୍ରକାର ଖଟି ସେଟା ଭିଡ଼ିଓ ପକେଇବି ସେ ଖଟି ଏମିତି ହେଲା ମାନେ ସେ ଭିଡ଼ିଓ ଯଦି ପକେଇଲେ ମଲୁ ମାଧପୁର କିଏ ରହିଲା ସବୁ ମାଧପୁର
ଆଉ କମେଣ୍ଟ ଜରୁର କରେ କେମିତି ହେଇଛି। ରହୁଛି।